ଶୁଣି ପିଲାମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଏଇ ଫଟୋକୁ ଆମର ଜଣେ ସବସ୍କ୍ରାଇବର ଆମ ପାଖକୁ ପଠାଇଥିଲେ। ତ ମୁଁ ବି ଚାହିଁଲି କି ନାଇଁ ପ୍ରତ୍ୟେକ ପିଲା ଜାଣନ୍ତୁ, ପ୍ରତ୍ୟେକ ପିଲା ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ପ୍ରାକ୍ଟିସ୍ ମେକ୍ସ ଏ ମ୍ୟାନ୍ ପରଫେକ୍ଟ। ତ ଆପଣମାନେ ମଧ୍ୟ ଗୋଟେ କଥା ଲକ୍ଷ୍ୟ କରିପାରିବେ, ଆମେ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ସବୁ ପ୍ରୋଭାଇଡ଼୍ କରିଛୁ ପ୍ରାକ୍ଟିସ୍ ସେଟ୍ରେ, ସେଇ କ୍ୱେଶ୍ଚିନ୍ ସବୁ ଦେଖ ତୁମ ଆଖି ଆଗରେ ତୁମମାନେ ବର୍ତ୍ତମାନ ଦେଖିପାରୁଛ। ଆଉ ବହୁତ ଖୁସି ଲାଗୁଛି, ମୁଁ ଗର୍ବର ସହିତ ମଧ୍ୟ କହିପାରିବି କାଲି ରେକର୍ଡ ବ୍ରେକ୍ ହେଇଛି। ତା'ମାନେ ପ୍ରତିଦିନ ଯେତିକି PDF ପରଚେସ୍ ହୁଏ, କାଲି ବହୁତ ସାରା ପିଲା PDF ପରଚେସ୍ କରିଛନ୍ତି। ସେଇମାନଙ୍କୁ ହାର୍ଟଲି କଂଗ୍ରାଚୁଲେଟ୍ ଆଉ ହାର୍ଟଲି ୱେଲକମ୍। ଆଉ ଯେଉଁମାନେ କିଣିନ, ଆଜି କିଣ, କାହିଁକିନା ପରୀକ୍ଷା ଅଳ୍ପ ଦିନ ରହିଲା, ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ସିଲେକ୍ସନ୍ କ୍ୱେଶ୍ଚିନ୍ସ ପଢ଼ିବା ପାଇଁ ପଡ଼ିବ, ଆଉ ବହି ଘୋଷିବା ପାଇଁ ବର୍ତ୍ତମାନ ସମୟ ନାହିଁ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଘୋଷିବା, ବହିକୁ ଦେଖିବା, ବହିକୁ ପଢ଼ିବା, ବୁଝିପାରୁଛ? ପ୍ରଥମେ କ୍ୱେଶ୍ଚିନ୍କୁ ସାରିବାକୁ ପଡ଼ିବ, ହେଲା, ଆମକୁ ବୁଦ୍ଧି ଖଟେଇବାକୁ ପଡ଼ିବ। ତ ପ୍ରାକ୍ଟିସ୍ ସେଟ୍କୁ କିଣ, ମାତ୍ର 111 ଟଙ୍କା। ତ କେମିତି କିଣିବ ମୁଁ ପୂର୍ବ ଭିଡ଼ିଓରେ କହିଛି, ତୁମେ ଦେଖ ଜାଣିପାରିବ। ବର୍ତ୍ତମାନ ଆମେ ପାଠ ଉପରକୁ ଯିବା, ହେଲା। ଦେଖ, ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣ ଦ୍ୱୟର ଅନ୍ ଏକାଡେମୀର ଇମର୍ଜ ମକ୍ ଟେଷ୍ଟ, ଆଜ୍ଞା ହଁ, ଇମର୍ଜ ମକ୍ ଟେଷ୍ଟ ଅନ୍ ଏକାଡେମୀର ଆସିସାରିଲାଣି। CBSE ICSE ପିଲାମାନଙ୍କ ପାଇଁ, Class 10 ଆଉ Class 12 ପିଲାମାନଙ୍କ ପାଇଁ, ଯେଉଁଥିରେ କି ଆପଣମାନେ ଜିତିପାରିବେ, ୱିନ୍ କରିପାରିବେ। କ'ଣ କରିପାରିବେ? 100% ଅପ୍ ଟୁ ସ୍କଲାରସିପ୍ ଆପଣ ଜିତିପାରିବେ, ଆଜ୍ଞା ହଁ। କେବେଠାରୁ ଷ୍ଟାର୍ଟ ହେଉଛି? 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ ମାସର 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିଯିବ ମକ୍ ଟେଷ୍ଟ, ଆଜ୍ଞା ହଁ। ଏଇ ଯେଉଁ ମକ୍ ଟେଷ୍ଟରେ ଆପଣମାନଙ୍କୁ ଆପଣମାନଙ୍କର Term 2 ସିଲାବସ୍ର ପ୍ରତିଟି ଇମ୍ପୋର୍ଟାଣ୍ଟର ମକ୍ ଟେଷ୍ଟ କରାଯାଉଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର, ଯେଉଁଥିରେ କି ଆପଣମାନଙ୍କୁ ସନ୍ଧ୍ୟା 5ଟା ବେଳେ ଆପଣମାନେ ମକ୍ ଟେଷ୍ଟ ଦେବେ, ଏବଂ ବାୟୋଲୋଜି ପାଇଁ କେବଳ 2ଟା ବେଳୁ ମକ୍ ଟେଷ୍ଟଟା ଷ୍ଟାର୍ଟ ହୋଇଯାଉଛି। କିନ୍ତୁ ବାକି ଯେଉଁ 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆପଣମାନେ ମକ୍ ଟେଷ୍ଟରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ଭିଡ଼ିଓରେ ଡିସ୍କ୍ରିପ୍ସନ୍ର ଗୋଟେ ଲିଙ୍କ ଦେଇଦେଇଛି, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ, ପାର୍ଟିସିପେଟ୍ କରନ୍ତୁ, ଏବଂ ମୋର କୋଡ଼୍ ୟୁଜ୍ କରନ୍ତୁ Sahu10। ଅନ୍ ଏକାଡେମୀର ଯେଉଁ ବି ସବସ୍କ୍ରିପ୍ସନ୍ ଆପଣ ନେବେ, କୌଣସି ବି ସବସ୍କ୍ରିପ୍ସନ୍ ଆପଣମାନେ ଯଦି ନେଉଛନ୍ତି, ତାହେଲେ ଆପଣମାନଙ୍କୁ 10%ର ଡିସ୍କାଉଣ୍ଟ ମିଳିଯିବ। ଏଇ ଯେଉଁ ଇମର୍ଜ ମକ୍ ଟେଷ୍ଟ ବହୁତ ବଢ଼ିଆ ମକ୍ ଟେଷ୍ଟ, ତ CBSE ପିଲା, ICSE ବୋର୍ଡ଼ ପିଲା, ତ ସବୁ ପିଲାମାନେ ପାର୍ଟିସିପେଟ୍ କର। Class 10 ଆଉ Class 12 ପିଲାମାନେ ଇମର୍ଜ ମକ୍ ଟେଷ୍ଟ ବହୁତ ବେନିଫିଟ୍ସ ଆପଣମାନଙ୍କ ପାଇଁ ଆଣିକି ଦେବ। ସମାଧାନ କର, ମୁଁ କାଲି ତୁମକୁ ମଧ୍ୟ କହିଥିଲି କି ପ୍ରତିକଳ୍ପନ, ଅପ୍ରସାରଣ, ବଜ୍ରଗୁଣନ ଏ ଟାଇପ୍ର କ୍ୱେଶ୍ଚିନ୍ ପରୀକ୍ଷାରେ ଆସୁଛି। ତା'ର ଅର୍ ଏଠି ଦେଇଛି, ଦେଖ, ଏକ AP ର T4 ହେଉଛି 13, T12 ହେଉଛି 37 ହେଲେ S20ର ମୂଲ୍ୟ କେତେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ନଚେତ୍ ପୂର୍ଣ୍ଣ ବର୍ଗରେ ସମାଧାନ କରତା ଅର୍ରେ ଆସୁଛି, ତୁମକୁ ସମାନ୍ତର ପଦି କଷ୍ଟ ହେବ, ତୁମେ ପ୍ରତିକଳ୍ପନ କରିବ, ଇଜି ହେବ, ବୁଝିପାରୁଛ? ଏଇଟା ଅର୍ ଦେଇଛି। ତା'ପରେ ଦେଖ, ସ୍ଥାନକ ଜ୍ୟାମିତିରୁ କ୍ୱେଶ୍ଚିନ୍ ଦେଲା, କାଲି ଏଇ ଗଣିତଟି ମୁଁ କରାଇଥିଲି, କାଲି ଏ କ୍ୱେଶ୍ଚିନ୍ଟି ତୁମେ ଦେଖିବ ଯଦି ମୁଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଯେଉଁ ଦେଇଥିଲି, ଏଇ K-4-3(2) ବିନ୍ଦୁଦ୍ୱୟକୁ ସଂଯୋଗ ରେଖାଖଣ୍ଡକୁ 1:2 ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ 1-2 ହେଲେ କେ ର ମାନ କେତେ, M:N, କାଲି ଏ ଗଣିତଟି ମୁଁ ତୁମକୁ କରାଇଥିଲି। ତା'ପରେ ଦେଖ, ଦିଆଯାଇଥିବା ବୃତ୍ତଲେଖର 2018 ମସିହାରେ କୌଣସି ସହରରେ ସଡ଼କ ଦୁର୍ଘଟଣାରେ ବିଭିନ୍ନ କାରଣ ଯୋଗୁଁ ମୃତ୍ୟୁ ସଂଖ୍ୟାକୁ ଡିଗ୍ରୀରେ ବ୍ୟକ୍ତ କରାଯାଇଛି। ଯଦି ଉକ୍ତ ବର୍ଗ 10,800 ଜଣ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି, ତେବେ କେତେ? ଦେଖ, କମ୍ପ୍ଲିଟ୍ ସର୍କଲ୍ଟା ହେଉଛି 360°। ଯଦି 360° ହେଉଛି କେତେ, 10,800, ତାହେଲେ 1° କେତେ, 10,800/360 ବାହାରିଗଲା। ତ ବିନା ହେଲମେଟ୍ ହେଉଛି 100°, ଯଦି 1°x ଯେତିକି ବାହାରିଥିବ, 100° କେତେ, ତା ଦେହରେ ଗୁଣିଦେବ, ଏଇଆ ହିଁ ଦେଇଛି, ବୁଝିପାରିଲ? କ୍ୱେଶ୍ଚିନ୍ ଦେଖ, ପୁରା ଇଜି, ଏଇଟା ବି ଇଜି। ତ ମଦ ପିଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ, ଏବଂ ଦ୍ରୁତ ଗତି ଗାଡ଼ି ଚଲେଇ ଯେଉଁ 90° କେତେ, ଇଜି। ଆଇଦର ଏଇଟା କର, ନଚେତ ତା ଉପରଟା କର, ଯଦି ତୁମର MX1 ସୂତ୍ର ମନ ନାହିଁ, ତାହେଲେ ତଳଟା କରିଦେବ, ସଡ଼କ ସୁରକ୍ଷା ଶିକ୍ଷା, ଏଇଟା ଇଜି ପଡ଼ିବ ତୁମକୁ, ବୁଝିହେଉଛି? ତା'ପରେ କାଲି କହିଥିଲି ମାଧ୍ୟମାନ ମଧ୍ୟମା ଇମ୍ପୋର୍ଟାଣ୍ଟ ଅଛି, ଦେଖ ଏଇ ମାଧ୍ୟମାନ ତା ଅର୍ରେ ଆସିଗଲା ମଧ୍ୟମା। ତୁମକୁ ଯେଉଁଟା ସୁବିଧା ଲାଗୁଛି, ମାଧ୍ୟମାନ ଆସୁଛି ଭଲ ଭାବରେ, ମାଧ୍ୟମାନ କର, ମଧ୍ୟମା ବି କର, କାହିଁକିନା ହୁଏତ ମାଧ୍ୟମାନ ଅର୍ରେ ଆଉ ଗୋଟେ କ'ଣ ପକାଇ ଦେଇପାରେ, ବୁଝିପାରୁଛ? ତେଣୁକରି ମାଧ୍ୟମାନ ଆଉ ମଧ୍ୟମା ଦୁଇଟା ଯାକ ଭଲ ଭାବରେ କ୍ଲିଅର୍ ହୁଅ। ତା'ପରେ ଦେଖ, ଏଠି ଦେଇଛି, ଦେଖ ସମ୍ଭାଗ ବିସ୍ତାର ଦେଇଛି, ଭଲ ଭାବରେ ଦେଖ, ଏଠି କ୍ୱେଶ୍ଚିନ୍କୁ ଆଗେ ସ୍କ୍ରିନ୍ସଟ୍ ନେଇଯାଅ, ଏଇଟାକୁ ପ୍ରାକ୍ଟିସ୍ କରିକି ମୋତେ ହ୍ୱାଟ୍ସଆପ୍ରେ ଟିକେ ଜଣାଇଦେବ କି ସାର୍ ଏଇଟା ଆମେ କରିଦେଇଛୁ ବୋଲି, ବୁଝିହେଉଛି? ତା'ପରେ ପ୍ରମାଣ କର ଯେ ଟ୍ୟାନ୍ 7A ଇଣ୍ଟୁ ଟ୍ୟାନ୍ 4A
इंटू टैन थ्री ए इक्वाल टू टैन सेवेन ए माइनस टैन फोर ए माइनस टैन थ्री ए देख प्रमाण कर ये तापर देख सूर्यर कौणिक उन्नतिर परिमाण 60 डिग्री बेले गोटे गच्छर छाइर दर्घ्य हो 15 मिनट थिला गच्छर उच्चता के निर्णय कर यही टाइप क्वेश्चन परीक्षा आस त्रिकोणीर तापर गोटे कोन रायतन काली कही कोन गोलक समग्र पृष्ठतल क्षेत्रफल जो निदा समवर्तुल प्रिजिम समघन यही सब बेसी तुमको पड़ो क्या डायरेक्ट फर्मूला पुट कर आंसर गेट कर पूरा डायरेक्ट क्वेश्चन यहाँ कर बुझिपार कौन आयतन दे यार उच्चता वक्र पृष्ठतल क्षेत्र पूरा डायरेक्ट फर्मूला सूत्र किसी एथेर नहीं मैंने पूरा चुटकी में गणित हे समय भी गोटे मिनिट कि दुई मिनिट भाई लगे जी फर्मूला जाणी थो ये गणित प्राक्टिस कर सीए परीक्षा भल मार रख आ कहन से सार कही मत आसानी यहाँ हेल्ला तुम ये भूल हाँ बुझिपार्च तेणुक क्वेश्चन तुमको दि जाऊँगी क्वेश्चन तुमको कहुच्छे कौ टाइप तुम लिख से कहमी लिख से कहुच्छे फर्मूला केमी पुट कर सहीटा भी कहुच्छे जदि परीक्षार तुम न लिख तेल कौन करपर तापर हाँ जो आम उपवाद्य आसला प्रमाण कराए गोटे त्रिभुज तीन भागर दर्घ्य अनेक त्रिभुज अनुरूप तीन भागर दर्घ्य सहित सामानुपात हेल्ले त्रिभुज द्वय सर्वसम हम जो कटि जा कि यहाँ उपवाद्य तो ये क्वेश्चन को प्रैक्टिस कर भल भाव आ अर जो सीटा कटि जायद ओके किसी असुविधा नहीं क्वेश्चन को भल भाव प्राक्ट कर आ प्राक्ट सेट को समस्ते किण अनअकाडेमी जो इमर्ज मॉक टेस्ट जो एडवर्टाइजमेंट देख लो सहीटा को प्राक्ट कर बुझिपार्च धन्यवाद।